ଅଜା ଟିକେ ଟିକେ ଆଜି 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 ଯେଉଁ ଯାଇଥିଲ ବୁଲିବାକୁ ତ ଗାଇଜ୍ ମାନଙ୍କୁ ଜୟ ଜଗନ୍ନାଥ ଟିକେ କହିଦିଅ। ଆମର ଯେଉଁ ଫ୍ରେଣ୍ଡସ୍ ମାନେ ସାଙ୍ଗମାନେ ଅଛନ୍ତି ୟୁଟ୍ୟୁବ୍ର ତ ତାଙ୍କୁ କ'ଣ କହିବ ଆଜି ଆଜି ଯେଉଁ ଯାଇଥିଲ ଆଜି ଯେଉଁ ଯାଇଥିଲ ବୁଲିବାକୁ ବଣଭୋଜି କରିବାକୁ ବଣଭୋଜି ଉପରେ ଆଜି କ'ଣ କହିବ କୁହ? ଆମେ ବଣଭୋଜି କରିବା ପାଇଁ ଯାଇଥିଲୁ। ଆମେ ସେଠି ସବୁ ସଂଗ୍ରହ କରି ସବୁ ଜିନିଷପତ୍ର ମାଛ ଫାଛ ରନ୍ଧା ଆମର ହେଇଗଲା। ସରିବା ମାଛ ସରିବା ଉପରେ ଯେଉଁ ମେଘ ଘଡ଼ଘଡ଼ି ହେଲା ସେ ଆମ୍ବ ତୋଟାରେ ଯେଉଁ ପବନ ମେଘ ଘଡ଼ଘଡ଼ି ସେ ଘଡ଼ଘଡ଼ି ଭାତରେ ଆମେ ଆଉ ସମ୍ଭାଳି ପାରିଲୁନି। ତା ପରେ ସେଇ ଘଡ଼ଘଡ଼ି ଭିତରେ ମଧ୍ୟ କୁକୁର ଛଅଟା ଖଣ୍ଡେ ଆସି ପହଞ୍ଚିଲା ଆମ ପାଖରେ ଚାରି ଭିତରେ ଗଜିଲେ। ଆମେ ସେଠୁ କ'ଣ କଲୁ ଛାନିଆରେ ଆମେ କହିଲେ ଆମେ ଆଉ ଖାଇବାନି। ତାଙ୍କୁ ସେ ପ୍ରସାଦ ନେଲେ ତାକୁ ଢାଳି ଦେଲେ ସେ ଖାଇଦେଲେ। ମାନେ ମାଂସର ପ୍ରସାଦ ମାଂସର ଯେଉଁ ପ୍ରସାଦ ଆମେ କରିଥିଲୁ ଆମେ ଭକ୍ତି ମାଂସର ଗୋଟେ ପ୍ରସାଦ ହେଲାଣି ମୋତେ କହିଲ। ଯେଉଁ ମାଂସଟା ଆମେ କରିଥିଲୁ ଖାଇବା ପାଇଁ ସବୁ ଯାକ ଢାଳି ଦେଲୁ। ସେମାନେ ବସି ଆରାମରେ ଖାଇଲେ। ଆମେ କାରରେ ବସି ଆମ ବାଟେ ଆମେ କାରରେ ଘଡ଼ଘଡ଼ ତମେ ଯେଉଁ ଗାମୁଛା ଧରିକି ଆଗୁଆ ଦୌଡ଼ିକି ବସିଲେ ଆପେ ବସିଲେ ବାପର ନା ସେ ଡାଇଲଗ୍ଟା କମେ ମାରିଲ କ'ଣ ଆଗ ଯାଇ ଦୌଡ଼ି ଯାଇ କାରରେ ବସିଲ କହିଲା ଆପେ ଦୌଡ଼ି ଯାଇକି କାରରେ ଯାଇ ବସି ପଡ଼ିଲୁ। ଆଉ ଆସ ପଳେଇଯିବା ଆଉ ରହିବାନି। ବହୁତ ମାନେ ଦୁର୍ଘଟଣା ଆସି ଘଟିଲାଣି। ସେମାନେ ଖାଆନ୍ତୁ ଆମର ଦରକାର ନାହିଁ ଚାଲ ପଳେଇବା। ଆମେ ପଳେଇ ଆସିବୁ। ମାନେ ଭୟଙ୍କର ଘଡ଼ଘଡ଼ି ଅଛି ଭୟଙ୍କର ଘଡ଼ଘଡ଼ି ଆଜି ଏମିତି କୁହନି। ଆଜି ତାପରେ କୋଉଠି ଗଲେ କୋଉଟା ବାଇଟା କୋଉଟା ବାଇଟା ରାଜା ଯୁବ କୋଉଟା ବା ରାଜା ଢାବା ରାଜା ନୁହେଁ ଢାବା ଓଲଟା ସବୁବେଳେ କାହିଁ କୁହ ଯୁବରାଜ ଯୁବରାଜ ଢାବାରେ ଆସି ପହଞ୍ଚିଲୁ। ସେଠି ପହଞ୍ଚିକିରି ସେ ବର୍ଷା ହେଉଥାଏ। ଆଉ ଆମେ ପହଞ୍ଚିକି ସବୁ ସେଠି ଖାଇବା ବ୍ୟବସ୍ଥା କଲୁ। କ'ଣ ଖାଦ୍ୟ ଖାଇଲ? ଆମେ ଖାଇଲୁ ଆଗେ ମଟନ୍ ଖାଇଲୁ, ଅଣ୍ଡା ଆମଲେଟ୍ କଲୁ ତାକୁ ଖାଇଲୁ, ଆଉ ମଧ୍ୟ ପନିର ଗୋଟେ ହେଇଥିଲା ତାକୁ ଖାଇଲୁ, ମାଛ ସିଝା ଗୋଟେ ଖାଇଲୁ, ପୋଡ଼ା ମାଛ ଗୋଟେ ଖାଇଲୁ, ଆଉ ଇଏ କ'ଣ ଇଏଟା ଖାଇଲୁ ଚକୋଲେଟ୍ ଗୋଟେ ଆଇସ୍କ୍ରିମ୍ ତାକୁ ଖାଇଲୁ। ତାହା ପ୍ରଭୁଙ୍କ ଦୟାରେ ସେ ଶାନ୍ତି କରି ଖାଇକିରି ଆମେ ଆନନ୍ଦରେ ଆସି ପହଞ୍ଚୁଛୁ ଘରେ। ଦୁଃଖ କଥା ଆଉ କହିହେବନି। ଆଉ ଚାଲୁ ଏଇ ତ ସଂସାର ତମେ ଉଠିଲା